ଆସିଲା ଓଡ଼ିଶାର ବିଧାନସଭା ଫଳାଫଳ। ପୁରୀରୁ ବିଜୟୀ ହେଲେ ସୁନୀଲ ମହାନ୍ତି, ଟିଟିଲାଗଡ଼ରୁ ନବୀନ ଜେନ, ଛେଣ୍ଡିପଦାରୁ ଅଗସ୍ତି ବେହେରା ବିଜୟୀ ହେଲେ, ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ, କୋରାପୁଟରୁ ରଘୁରାମ ମାଛ ଏବଂ କଟକ ସଦରରୁ ପ୍ରକାଶ ସେଠୀ ଏବଂ ଧର୍ମଶାଳାରୁ ବିଜୟୀ ହୋଇଛନ୍ତି ହିମାଂଶୁ ସାହୁ। ଯା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ପୁରୀରୁ ବିଜୟୀ ହେଲେ ସୁନୀଲ ମହାନ୍ତି, ଟିଟିଲାଗଡ଼ରୁ ନବୀନ ଜେନ, ଛେଣ୍ଡିପଦାରୁ ଅଗସ୍ତି ବେହେରା ବିଜୟୀ ହେଲେ, ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ, କୋରାପୁଟରୁ ରଘୁରାମ ମାଛ ଏବଂ କଟକ ସଦରରୁ ପ୍ରକାଶ ସେଠୀ ଏବଂ ଧର୍ମଶାଳାରୁ ବିଜୟୀ ହୋଇଛନ୍ତି ହିମାଂଶୁ ସାହୁ।